ନମସ୍କାର ସାଙ୍ଗମାନେ, ଆସନ୍ତୁ ଆମେ ଆଜି ଜାଣିବା ଅଭିଶାପ ବିଷୟରେ। ଆପଣମାନେ ଯଦି କାହାକୁ ଅଭିଶାପ ଦେଉଛନ୍ତି ବା ଗାଳି କରୁଛନ୍ତି, କାହା ମନରେ କଷ୍ଟ ଦେଉଛନ୍ତି, ଆପଣ ଟିକେ ଭାବିଚିନ୍ତି କରିବେ। ଜାଣିଛନ୍ତି ଅଭିଶାପ ଦେଲେ କ'ଣ ମିଳେ? ଓ ଯେଉଁମାନେ ଅଭିଶାପ, ଯେଉଁମାନେ ଆମେ ଆଶୀର୍ବାଦ କରୁ ବା ଆଶୀର୍ବାଦ କଲା ପରେ ଆମେ କ'ଣ ପାଉ, ଆପଣମାନେ ଜାଣିଛନ୍ତି? ଆସନ୍ତୁ ଆମେ ଜାଣିବା। ଯଦି ଆମେ ଯେକୌଣସି ଲୋକଙ୍କୁ, ଆମ ସାହିରେ ହଉ, ଆମ ଘରେ ହଉ, ଆମ ରିଲେଟିଭ୍ ମାନଙ୍କର ହଉ, ଆମେ ଯଦି କାହାକୁ ଗାଳି କରୁଛେ, କାହା ଉପରେ ଆମେ ରାଗ ରଖୁଛେ, ଅଭିଶାପ ଦେଉଛେ, ଆମର କ'ଣ ହେଉଛି? ଆମ ପାଖକୁ ମଲ୍ଟିପୁଲ୍ ହେଇ ଆସୁଛି। ଆମେ ଯେତିକି ଦେଉଛେ, ଆମେ ସେତିକି ଜିନିଷ ହିଁ ପାଇବା। ଆମେ ଯାହା ସଂସାରକୁ ଛାଡ଼ିବା, ଆମେ ସଂସାର ପାଖକୁ ସେଇ ଜିନିଷ ହିଁ ଗ୍ରହଣ କରିବା। ଆମେ ଯଦି ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରିବା, ଅନ୍ୟମାନଙ୍କର କ୍ଷତି ପହଞ୍ଚାଇବା ଓ ଅନ୍ୟମାନଙ୍କ ମନରେ ଦୁଃଖ ଦେବା, ଆମ ପାଖକୁ ଆସିବ। କେତେ ଆସିବ? ଆମ ପାଖକୁ 1000 ଗୁଣ ହେଇକି ଆସିବ। ତାଙ୍କ ପାଖକୁ କେତେ ଆସିବ ନା ତାଙ୍କ ପାଖକୁ 100 ଗୁଣ ହେଇକି ଯିବ। ଆମେ ଯଦି ଯେଉଁମାନଙ୍କୁ ଆଶୀର୍ବାଦ କରିବା, ତାଙ୍କ ପାଖକୁ କେତେ ଆସିବ? ତାଙ୍କ ପାଖକୁ ଆସିବ 100 ଗୁଣ ହେଇ। ଆମ ପାଖକୁ କେତେ ଆସିବ? ଆମ ପାଖକୁ 1000 ଗୁଣ ହେଇକିରି ଆଶୀର୍ବାଦ ଆସିବ। ଆମେ ଭାବିବା, ଆମେ ଲୋକମାନଙ୍କ ସହିତ ମିଶିବା ବା ତାଙ୍କ ସାଙ୍ଗେ କଥା ହେବା କି ତାଙ୍କ ମନ କିଛି ଦୁଃଖ ଦେବା ପୂର୍ବରୁ ଆମେ ଭାବିବା, ତାଙ୍କୁ ଆମେ ଆଶୀର୍ବାଦ ଦେବା ନା ଅଭିଶାପ ଦେବା। ଯେକୌଣସି ପରିସ୍ଥିତି ଆସୁନା କାହିଁ, ଆମେ ନିଜକୁ ଧୈର୍ଯ୍ୟ ରଖିବା ଓ ସେମାନଙ୍କ ଜୀବନରେ ମଙ୍ଗଳ ହଉ ବୋଲି ଭଗବାନ ପାଖରେ ପ୍ରାର୍ଥନା କରିବା। ରହିଲି, ଜୟ ମାତାରେ।